ବାପୁ ଏ ବାବୁ ପୁଅ ଉଠୁ ସକାଳ ହେଲାଣି ପରା ଡ୍ୟୁଟି ଯିବୁନି କି କାଲି ଭଳିଆ ନହେଲେ ନ ଖାଇକି ଯିବୁ। ସକାଳେ କଣ ହେଇছিল କହିଲୁ? ସମୟ କାହିଁ ବିଲକୁଲ ନାହିଁ ପିଲାଟା। ତୁ ତ ବେଶୀ ସମୟ ଜାଣୁଛି ଆଉ। ଚାବିଡ଼ା କୋଟେ ପକେଇଦେଲି ମ ଖୋଜିଛୁ अरे पप्पू କାଲି ରାତିରେ ତୁ ନଦୀକୂଳ ଆଡ଼େ ଆସିଥିଲୁ କିରେ? ହଁ ଆସିଥିଲି ଯେ 10 ମିନିଟ୍ ଖଣ୍ଡେ ରହିକି ପଳେଇଲି ଆଉ। କାହିଁ କ'ଣ ହେଲା କି? ସେ ଆର ସାହି ଲୋକ କହୁଥିଲେ ରାତିରେ କିଏ 9ଟାରୁ 10ଟା ଭିତରେ ନଦୀ ଭିତରକୁ ଆସୁଛି, ଭିତରକୁ ପଶୁଛି ଆଉ ବାହାରୁନି। ଲୋକମାନେ ଭୟ କଲେଣି କାଳେ ଭୂତ। ନା ମ ସେସବୁ ଫାଲତୁ କଥା ଗୁଡ଼ାକ ଆଜିକାଲି ପୁଣି ଭୂତ ଏଇସବୁ କଥା ଗୁଡ଼ା କିଏ ଉଠଉଛି କି ଆଣି? ହଉ ହଉ ମୁଁ ତାହେଲେ ବାହାରିଲି, ତୁ କାମ ଫାମ ସାରିକି ଆସ। ହଁ ହଁ କାଲି ଯାହା ରହିଲା ଦେଖିଲେ ଗୋଟେ ମାଇକିନା ଗୋଟେ ପେଣ୍ଡ ବସିଥିଲା। ହଁ ଗାଁ ବାଲା ମତେ ଗୋଟେ ଲୋକଟା ବୋଲି
ଆରେ ପୁଅ ଠିକ ସେ ଖାଇଲୁ ତ? ହଁ ବୋଉ ଖାଇଲି। ଟିକେ ସକାଳୁ ଜଲ୍ଦି ଉଠିଲେ ହୁଅନ୍ତାନି? ସକାଳୁ ଗାଧୁଆ ପାଧୁଆ ଖିଆ ପିଆ କରିକି ତୋର ବାହାରିଲା ବେଳକୁ ସବୁବେଳେ ଲେଟ୍ ହେଇଯାଉଛି। ତୁ ବୋଉ ଗଲାବେଳେ ବକର ବକର ହନି। ଡ୍ୟୁଟି ଆଉ ଘର କାମ କଲା ମୁଁ ତୋର 12 ବାଜିଗଲାଣି, ରେଷ୍ଟ ନେବାକୁ ସମୟ ଟିକେ ମିଳୁନି। ସେଥିପାଇଁ ପୁଣି କହୁଛି ନା କ'ଣ ଜଲ୍ଦି ଉଠନ୍ତୁନି। ସେ ଗଲାବେଳେ ତୁ ଏମିତି କାହିଁ ହଉଛୁ? ହେଲା ପୁଅ ଧ୍ୟାନ ସେ ଯିବୁ। ନାଇଁ ଯେ ପିଲାଟା ତରବର ହେଇ ନ ଖାଇକି ପଳଉଛି, ସେଥିପାଇଁ କହୁଥିଲି। ଆରେ ସେ ବଡ଼ ପିଲା ହେଇଗଲାଣି, ତୁ ଆଉ ଚିନ୍ତା କରନି। କ'ଣ କହୁଛ ତମେ? ଚିନ୍ତା କରିବିନି? ମା ମନ କ'ଣ ବୁଝୁଛି? ଆରେ ତୋର ଯେତେ ଲେଟ୍ କ'ଣ ପାଇଁ? ଶୋଇପଡ଼ିଲି ରେ। ତୁ ତ ଶୋଇ ପଡ଼ୁଛୁ ଆଉ। ଆଉ ସେ ହାରାମି ଯେନ କୁଆଡ଼େ ଯାଇଛି? ଆରେ ତା ମୁଡ଼ ଆଜି ଭଲ ନାହିଁ, ଆରପଟ ସାଇଡ଼ରେ ଅଛି, ଖାଲି ଗେରେ ଗେରେ କେଚ କେଚ ହେଇକି ଯାଇଛି। ଆଜି ଆସିଲେ ପୁଣି ପେଲିବ। ଚାଲ ଚାଲ ଚାଲ। ଆରେ କାଲି ଯେଉଁ ପ୍ୟାନେଲ କାମଟା ବାକି ଥିଲା ହେଲା ନା ହେଇନି? ଆରେ ସେ କାମଟା ଯାଏଁ ହେଇନି। ମୋତେ ଏବେ ଇଞ୍ଜିନିୟର ଫୋନ୍ କରିକି ପଚାରୁଥିଲା ହେଲା କି ନାହିଁ ବୋଲି। ମୁଁ ତ କାଲି ସାହବଙ୍କୁ କହିଥିଲି କାମଟା କରିଦେବା ପାଇଁ ବୋଲି, କାମଟା କରୁନାହାନ୍ତି। ମୁଁ ଜାଣିନି, ମୋତେ ଏବେ ଇଞ୍ଜିନିୟର ଫୋନ୍ କରିକି ପଚାରୁଛି ହେଲା କି ନାହିଁ। ସଦା କାମଟା କରୁନାହାନ୍ତି, କିଛି କାମ କରିବୁ ଆମେ ଶୁଣିବୁ ଆମେ। ଶଳା ଏମାନଙ୍କୁ ଆଉ ପାରି ହେବନି ରେ। ହେଇ ଏଠି କ'ଣ କହୁଛୁ ରେ? ଜଲ୍ଦି କାମଟା ସାରୁନୁ। ଏଇ କାମଟା 2 ଦିନ ରଖିଛ ନାଇଁ? ଆଜି ଯେମିତି ହେଲେ କାମଟା ସାରିକି ଦିଅ। ଲାଇଫଟା ପୁରା ବର୍ବାଦରେ ସାଙ୍ଗ। ମଣିଷ ଏଠି କାମ କରି ମୁଣ୍ଡ ଗରମ, ଘରକୁ ଗଲେ ଘରେ ଫୁର୍ସତ ହିଁ ନାହିଁ। ଆଉ କ'ଣ କରିବି କହିଲୁ? ଆରେ ଆମମାନଙ୍କ ଜୀବନ ତ ଏଇଆ, ୟା ଛଡ଼ା ଆମେ ଆଉ କ'ଣ କରିପାରିବା? ଆମେ ଆଉ କିଛି ବି କରିପାରିବାନି। ହଁ ତୁ ତ ଆଉ, ମୁଁ କ'ଣ ଜାଣିନି? ତୋର ଘରେ ଗୋଟେ ସାନ ଭାଇ ଅଛି, ତାକୁ ତୁ ସବୁ କାମ କରିଦେଉଛୁ। ଏଠି ଟିକେ ସେଠି ଟିକେ ବୁଲି ଦେଇକି ତୁ ପଳାଉଛୁ। ତୋର କ'ଣ ଯାଉଛି କହିଲୁ? ଆରେ ନା ରେ, ସେମିତି କିଛି ନାହିଁ। ତୁ ସେଇ ବାଳ କଥା କହନି ହେଲା। ତୁ ଦିନରେ ନା ଆଉ କାହାକୁ ଲଣ୍ଠନ ଦେଖେଇବୁ, ମୋତେ ନୁହେଁ। ହଁ ବୋଉ, ତୁ ମୋତେ ସିନା କହିଲୁ, ମୁଁ ନେଇପାରିବିନି। ଏଟା ଟିକେ ଆଣିବୁ, ସେଟା ଟିକେ ଆଣିବୁ। ଆରେ କ'ଣ ହେଲା, ତ ଟେନସନ୍ କ'ଣ ପାଇଁ ଜଣାପଡ଼ୁଛୁ? ଘର କଥା ଛାଡ଼, କ'ଣ କହିବି? ଆରେ ହଁ, ଆଉ ଗୋଟେ କଥା। ହଁ କହ। କିରେ ତମ ଗାଁରେ କ'ଣ ଭୂତ ପ୍ରେତ ବାହାରୁଛନ୍ତି କି? ଆରେ ତୁ କେମିତି ଜାଣିଲୁ? ଆସିଲା ବେଳେ ଆମ ଗାଁ ଚୌପାଟରେ ବୁଢ଼ା ଜଣ କଥା ହେଉଥିଲେ ତ, ଶୁଣିଥିଲି, ପଚାରିଦେଲି ଆଉ। ଲୋକମାନଙ୍କର ତ ହେଉଛି କାମ ନାହିଁ। ଦେଖୁଛୁ ରକେଟ୍ ଯାଇ ଆମ ଚନ୍ଦ୍ରରେ ପହଞ୍ଚିଲାଣି, ଲୋକମାନେ ଆହୁରି ଭୂତ ପରା। ଧରିକି ବସି କ'ଣ କରିବ ମଣିଷ? ହଉ ଚାଲ ଚାଲ, ସାବାଙ୍କ କାମଟା ଟିକେ ଦେଖିଦେବା ଚାଲ। ହଉ ଚାଲ ଚାଲ। ର ଏକା ସହିତ ଯିବା। ଆରେ ୟା ପରେ ଟିକେ ଜଲ୍ଦି ଆସିବୁ। ହଉ ହଉ ଚେଷ୍ଟା କରିବି ଆଉ।
ଲାଇଫଟା ପୁରା ବର୍ବାଦ ରେ ସାଙ୍ଗ। ମଣିଷ ଏଠି କାମ କରି ମୁଣ୍ଡ ଗରମ, ତୁ ବୋଉ ଗଲାବେଳେ ବକର ବକର ହନି ଗଲେ ଘରେ ଫୁର୍ସତ ନାହିଁ ଆଉ କାମ କରୁନା। ମୁଁ 12 ବାଜିଗଲାଣି ରେଷ୍ଟ ନେବାକୁ। ସେ ଗଲାବେଳେ ତୁ ଏମିତି କାହିଁ ହଉଛୁ? ସାହି ଲୋକ କହୁଥିଲେ ରାତିରେ କିଏ 9ଟାରୁ 10ଟା ଭିତରେ ନଦୀ ଭିତରକୁ ଆସୁଛି। ତତେ ମନା କରିଥିଲି ବା ଡ୍ୟୁଟି ବେଳେ ଫୋନ କରିବି ରହ ଟିକେ, ସବୁବେଳେ ଖାଲି କାମ କାମ କାମ। ବାବୁ ଏ ପୁଅ ଆ ଖାଇବୁ ଆ। ଲାଇନ୍ ଆସିଲା ତୁମକୁ ଯିବାର ଥିଲା। ଆରେ ପୁଅ ଆଉ ନଦୀ ଆଡ଼େ ରାତିରେ ଯାଆନି, ଜାଣିଛୁ ଗାଁ ଗାଁ କଥା ହେଉଥିଲାଣି କିଏ ଗୋଟେ ଲୋକଟେ ରାତିରେ ଆସୁଛି ପରା। ତୁ ବି ସେ କଥାରେ ଆସିଲା ନା, ଲୋକମାନଙ୍କ କଥା କାମ ଦା ନାହିଁ। ଦୁନିଆ ଆସି କୁଆଡ଼େ ପହଞ୍ଚିଲାଣି, ଲୋକମାନେ ଭୂତ ଭୂତକୁ ଧନ ବସୁଛନ୍ତି। ଫାଲତୁ କଥା ଗୁଡ଼ା କିଏ କହୁଛି ଗାଣି। ହଉ ହଉ ତୁ ଖା। ଆରେ ପୁଅ ଆଉ ଗୋଟେ କଥା ଥିଲା। ଅଙ୍କ ମୁଁ କ'ଣ କହୁଥିଲି କି ତୋ ମାଉସୀ ଯୋଉ ଆସିଥିଲା ତାକୁ ଲୁଗାଟା ଦେଇନଥିଲା ନା? ତୋର ତ କାଲି ଛୁଟି ଅଛି, ଯାଇକି ଟିକେ ଦେଇ ଆସିଲେ ହୁଅନ୍ତାନି? ସବୁବେଳେ କ'ଣ ଖାଲି କାମ କରିବାକୁ କହୁଛୁ? ଏଟା କର ସେଟା କର, ଟିକେ ବି ହେଲେ ଫୁର୍ସତ ନାହିଁ। ମୋର ଗୋଟେ ଜୀବନ ଥିଲା ନାହିଁ, ଗୋଟେ ପ୍ରୋବ୍ଲେମ ମଣିଷ ଫସିଗଲା। ଆରେ ଖାଇବିନୁ। ଆରେ ନଗଲେ ନାଇଁ ଖାଇକି ଯା, ଏତେ ରାତିରେ କୁଆଡ଼େ ଯାଉଛୁ? ବାରମ୍ବାର ମନା କଲା ପରେ ବି ସେଇ ନଦୀ କୂଳ ଆଡ଼େ ସବୁବେଳେ ଯାଉଛୁ। ଆରେ ରାତିରେ ଯଦି ବି ଭୂତ ବାହାରୁଛି ଫେର ବି ମାନୁନୁ କାହିଁକି? ଆରେ ଆସେ ଖାଇକି ଯା। अरे भाई एते रात कौन कर? हेलो ए भाई, अरे भाई कौन है तुम? नहीं किछ नहीं। भाई वो शुणी जे निजर मन दुख कथा कहीदे ना मन को हल्का लगे। मु खाली से पचारदेली जदि तुम कहबार ना ठीक अच्छे। मुझे भी जानी पानी जन्म हो मोर कौन गोटे लाइफ ना ना मोर कौन किसी खुशी ना सेठी काम करी करी दिन अधा समय पड़े जाऊँ घर को आसिले फुर्सत ना आउ बेले बेले एमती लगुच
ଏହିସବୁ ଜିନିଷରେ ମୋ ଜୀବନ ଶେଷ ହୋଇଯିବ। ଆରେ ଭାଇ, କର୍ତ୍ତବ୍ୟ ପାଳନରେ ମନ ଦୁଃଖ କାହିଁକି? ସ୍ୱୟଂ ଭଗବାନ ପରା କହିଛନ୍ତି, ଯାଦସ୍ୟ ହି ଧ୍ରୁବୋ ଭୂତ ଧ୍ରୁବମ୍ ଜନ୍ମ ମୃତ୍ୟୁଶ ଚ ତସ୍ମାତ୍ ପରିହାର୍ଥେନ ତ୍ୱଂ ଶୋଚିତୁମ୍ ମହର୍ଷି। ଅର୍ଥାତ୍ ଜନ୍ମ ପାଇଁ ମୃତ୍ୟୁ ତ ନିଶ୍ଚିତ, ଆଉ ମୃତ୍ୟୁ ପରେ ପୁନର୍ବାର ଜନ୍ମ ବି ସୁନିଶ୍ଚିତ। ତ ନିଜ କର୍ତ୍ତବ୍ୟ ପାଳନରେ ମନ ଦୁଃଖ କରିବା ଅନୁଚିତ। ମଣିଷ ମୂଳ କର୍ମ ହିଁ ତ କର୍ତ୍ତବ୍ୟ ପାଳନ। ଭାଇ ବେଶୀ ସିରିୟସ୍ ହେଇଗଲ କି? ସିରିୟସ୍ ହେବାର କିଛି ନାହିଁ। ଆମ ସ୍କୁଲର ସଂସ୍କୃତ ସାରି ଶ୍ଳୋକ ଗୁଡ଼ା ସବୁ କହନ୍ତି, ବୁଝିଲ? ମନେ ରହିଯାଇଥିଲା, କହୁ କହୁ ତ ମୁଁ କହିଦେଲି ଆଉ। ହଉ ଛାଡ଼ ସେ କଥା। ଏଇ କଥା ପାଇଁ ତମେ ଚିନ୍ତା କରୁଛ? ମୋତେ ବହୁତ ଖୁସି ଲାଗିଲା ଏ ଜମାନାରେ ଜଣେ ତମ ଭଳି କର୍ତ୍ତବ୍ୟଶୀଳ ମଣିଷକୁ ଦେଖିକି। ନହେଲେ ଆଜିକାଲି ଏ ଜମାନାରେ ସବୁ ନିଜ ନିଜ ସ୍ୱାର୍ଥ। ଆଚ୍ଛା, ମୋତେ ଗୋଟେ କଥା କହିଲ, ତୁମ ମା ସକାଳୁ ଉଠି ଗାଧେଇ ପାଧେଇ ତାଙ୍କ ଦିନର ପୁରା ସମୟ ଘର କାମ, ରନ୍ଧାବଢ଼ା, ସଫାସୁତୁରା, ବାଡ଼ି ବଗିଚା ସବୁ କାମ କରୁଛନ୍ତି। ସେ ତ କେବେ ଚିନ୍ତା କିମ୍ବା ମନ ଦୁଃଖ କରିନାହାନ୍ତି। ଆଉ ତୁମ ବାପା ତୁମକୁ ଛୁଆରୁ ପଢ଼େଇଲେ ବଢ଼େଇଲେ, ଯେଉଁଥିପାଇଁ ତୁମେ ଆଜି ଭଲ ଚାକିରିଟେ କରିଛ ଆଉ ଘର ଚଳଉଛ। ସେ ତ କେବେ ମନ ଦୁଃଖ କରିନାହାନ୍ତି, କାରଣ ସେମାନେ ତାଙ୍କ କର୍ତ୍ତବ୍ୟ ବହୁତ ଭଲ ଭାବେ ଜାଣିଛନ୍ତି ଆଉ ତାକୁ ଖୁସିର ସହ ତୁଲାଉଛନ୍ତି। ଭାଇ ତମେ କିଛି ଚିନ୍ତା କରନି, ସବୁ ସେଇ ଉପରବାଲାଙ୍କ ଇଚ୍ଛା। ତୁମେ ତୁମ କର୍ତ୍ତବ୍ୟ କରିଚାଲ, ଆଉ ଭଗବାନଙ୍କ ଉପରେ ଭରସା ରଖ। ଦେଖିବ ସବୁ ଠିକ୍ ହେଇଯିବ। ହଉ ଭାଇ, ବହୁତ ରାତି ହେଲାଣି, ମୁଁ ଟିକେ ଖାଲି ଗାଧେଇକି ଆସେ। ଭାଇ ମୋ ଜିନିଷଟା ଟିକେ ରଖିଥାଅ, ମୁଁ ଟିକେ ଗାଧେଇକି ଆସେ, ଆଉ ଆସିଲେ ମୁଁ ନେଇଯିବି। ସମ୍ଭାଳିକି ରଖିଥାଅ। ମୁଁ ଖାଲି ଏଇ ଗଲି ଆଉ ଏଇ ଆସିଲି, ଯିବନି କୁଆଡ଼େ। ଆଁ ଆରେ ପୁଅ ଆସେ ଘରକୁ ଆ। ହଁ ଯାଉଛି ମୁଁ। ଜଲ୍ଦି ତୁ ପଳେଇ ଆଇଲୁ। ହଁ ଏଇ ଯୋଉ ଭାଇ ଜଣେ ଗାଧେଇ ଯାଆନ୍ତି ଯେ ଜିନିଷଟା କଣ କହୁଛୁ ଏତେ ରାତିରେ କୋଉ ଭାଇ?